ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସୁସ୍ମିତା welcome କରୁଛି ମୋର ଆନଦର ବ୍ଲଗ୍କୁ, ପୁସ୍ତକ ମେଳା ବ୍ଲଗ୍। ୟା ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ହିଣ୍ଟସ୍ ଦେଇଥିଲି, ପୁସ୍ତକ ମେଳା ବିଷୟରେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି। ଏବେ ତା'ର ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ଆଣିଛି। ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବାରୁ। ମୋ କଥା, ମୋ ବ୍ୟବହାର ଆପଣଙ୍କୁ ଭଲ ଲାଗୁଛି ଜାଣି ମୁଁ ବହୁତ ଖୁସି ହେଲି। ମୁଁ ଯାଇଥିଲି ରାଜ୍ୟସ୍ତରୀୟ, 13ତମ ରାଜ୍ୟସ୍ତରୀୟ ପୁସ୍ତକ ମେଳାକୁ। ପୁସ୍ତକ ବିଷୟରେ ମୋର କିଛି ବି ଜ୍ଞାନ ନଥିଲା, ମୁଁ ଆଗରୁ କହିଥିଲି। କିନ୍ତୁ ଦେଖିଲା ପରେ ଏତେ ସୁନ୍ଦର ମୋର ଫିଲିଙ୍ଗସ୍ ଆସିଗଲା, କ'ଣ କହିବି ଆଉ ମୁଁ। ପୁସ୍ତକ ଜୀବନର ତିଆରି ନୁହେଁ, ପୁସ୍ତକ ନିଜେ ହିଁ ଗୋଟେ ତା'ର ଜୀବନ। ତାକୁ ପଢ଼ିଲେ ଲାଗେ ଯେମିତି ଆମ ପାଖରେ କିଏ ଅଛି। ମୁଁ ଠିକ୍ ଯାଇ ପହଞ୍ଚିଥିଲି ଯାଜପୁର ଟାଉନରେ ବିତିଥିବା ପୁସ୍ତକ ମେଳାକୁ। ହଁ, ଏବେ ବି ଚାଲିଛି। ଆପଣ ଯଦି ଯାଇପାରିବେ, ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଓଡ଼ିଶାର କଳା ସଂସ୍କୃତି ଉପରେ ଆଉ ଲେଖକ ଉପରେ ଏତେ ସାରା ବହି ଅଛି, ପଢ଼ିଲେ ବି ସରିବ ନାହିଁ। କ'ଣ ଆଉ କହିବି ମୁଁ, ସେଠି ଗଲା ପରେ ତ ମନ ପୁରା ଖୁସି ହେଇଗଲା। 15-20 ଟଙ୍କାରୁ ଆରମ୍ଭ କରିକି ବହି ଅଛି। ସେମିତି ନାହିଁ ଯେ ଏମିତି କିଛି କଷ୍ଟ ବହି ଅଛି, ଏହାକୁ ଆମେ କେହି ବି କିଣିପାରିବା ନାହିଁ। ସମସ୍ତେ କିଣିପାରିବା। ମୁଁ ତ ଯାଇଥିଲି, ସେଠୁ ଯାଇ ଆଣିଥିଲି ଭଗବତ ଗୀତା। 80 ଟଙ୍କା ନେଇଥିଲା ମାତ୍ର ଭଗବତ ଗୀତା। ମୁଁ ଭାବିଥିଲି 2024ରୁ ଭଗବତ ଗୀତାକୁ ମୋ ଲାଇଫ୍ରେ ମୁଁ ସାମିଲ କରିବି, କରିକି ମୁଁ କିଛି ପଢ଼ିବି, କିଛି ନଲେଜ୍ ଗେନ୍ କରିବି। ମୋ ଜୀବନରେ ବିତିଥିବା କିମ୍ବା ବିତୁଥିବା ଘଟଣାକୁ, ତାକୁ ମାଇଣ୍ଡରୁ ହଟେଇ ଦେଇକି ମୁଁ ଆଗକୁ ବଢ଼ିବି। ବହୁତ ଭଲ ଲାଗିଲା। ବୁଲିଲା ପରେ ମୁଁ ଦେଖିଲି କଳା, ସଂସ୍କୃତି ଓ ବାଣିଜ୍ୟ ଉପରେ ଏତେ ସୁନ୍ଦର ପ୍ରୋଗ୍ରାମ୍। ପିଲାମାନେ ଓଡ଼ିଶୀ ନାଚୁଥିଲେ, ଗୋଟେ ଆର୍ଟ ହେଇଥିଲା ପେଣ୍ଟିଂ ଉପରେ, ଆଉ ସଢ଼େଇ ବାଉଁଶରେ ଗୋଟେ କାରୁକାର୍ଯ୍ୟ ତିଆରି ହେଇଥିଲା, ଯେଉଁଟାକି ଜଣେ ମଉସା ବିକ୍ରି କରୁଥିଲେ। ଯାହା ବି କଷ୍ଟ ହେଉଥାଉ ନା କାହିଁକି, ପିଲାମାନେ ନିଜ ହାତରେ ତିଆରି କରିଛନ୍ତି, ସେଇଟା ଦେଖିକି ମାନେ ବହୁତ ଖୁସି ଲାଗୁଥିଲା। ମୁଁ ଦୁଇଟା କିଣିକି ଆଣିଥିଲି। ଘରେ କିଛି ଆର୍ଟ ହଉ କି ଆମ ନିଜ ଓଡ଼ିଶା କଲଚର୍ ଉପରେ କିଛି ଜିନିଷ ରଖିଲେ ନିଜକୁ ବି ଖୁସି ଲାଗେ କି ଘରକୁ କିଏ ଆସିଲେ ଆମେ ତାକୁ କହିପାରୁଥିବା ଯେ ଏଇଟା ଏଥିରୁ ତିଆରି, ଏଇଟା ଏଇ ଜାଗାରୁ ଆସିଛି, ଏଇଟା ଏଇ କଳାକାର ତିଆରି କରିଛନ୍ତି। ସେଇଟା ନିଜକୁ ଗର୍ବ ଫିଲ୍ ହୁଏ। ଗର୍ବ ତା ମାନେ ନୁହେଁ ଯେ ଆମେ ନିଜେ ତିଆରି କରିଥିବା ଜିନିଷ କାହାକୁ ଦେଖେଇକି ବଡ଼ପଣ କରିବା ଯେ ଏଇଟା ମୁଁ ତିଆରି କରିଛି, ଏଇଟା ମୋତେ ତାରିଫ କର, ସେୟା ନୁହେଁ। ଏମିତି ବି କେତେ ସାରା ପେଣ୍ଟିଂ ଅଛି, କେତେ ସାରା ସଢ଼େଇର, ବାଉଁଶର, ମାଟିର ଜିନିଷ ଅଛି, ପିଲାମାନେ କରିଛନ୍ତି। ସେମାନଙ୍କ ଜିନିଷ ବି ଆଣିକି ଆପଣ ଘରେ ରଖନ୍ତୁ ତାଙ୍କ ପାରିଶ୍ରମିକ ଫଳ ଦେଇକି। ତ ଯିଏ ବି ଘରେ ଆସିକି ଦେଖିବେ ନା, ତାଙ୍କୁ ବି ଖୁସି ଲାଗିବ, ନିଜକୁ ବି ଗର୍ବ ଫିଲ୍ ହେବ ଯେ ଓଡ଼ିଶା ଉପରେ ଆମେ ଏତେ ସୁନ୍ଦର ଜିନିଷ ପାଇଲୁ। ଛାଡ଼ନ୍ତୁ, ଆଉ ମୁଁ ଆଗକୁ କ'ଣ କହିବି? ଆପଣ ସମସ୍ତେ ତ ବୁଲୁଥିବେ, ଦେଖୁଥିବେ। ଏଠି ଦେଖୁଥିବେ କେମିତି ପ୍ରୋଗ୍ରାମ୍ ହେଉଛି, କେଡ଼େ ସୁନ୍ଦର ସେମାନେ ଲେକ୍ଚର୍, ଡିବେଟ୍ ଦେଉଥିଲେ ବହି ବିଷୟରେ। ପୁସ୍ତକ କ'ଣ, ଗୋଟେ ଜୀବନକୁ କେମିତି ବଦଳାଇ ଦିଏ, ମୁଁ ବହୁତ ଇନ୍ସପାୟାର ହେଇଥିଲି। ଏଠି କୁନି କୁନି ପିଲାମାନେ ବି ନାଚିବା ପାଇଁ ଆସିଥିଲେ। ମୋର ଚାଇଲ୍ଡହୁଡ଼୍ ମେମୋରି ମୋର ମନେ ପଡ଼ିଗଲା। ସ୍କୁଲ ଟାଇମ୍ରେ ମୁଁ ବି ଏମିତି ଫୋକ୍ ଡ୍ୟାନ୍ସ କରୁଥିଲି। ତ ସେଇ ଟାଇମ୍ରେ କିଛି ସମୟ ପାଇଁ ମୋର ଯେତେବେଳେ ମନେ ପଡ଼ିଲା, ମୁଁ ଏମିତି ନାଚୁଥିଲି, ମୋର ବି କିଏ ଏମିତି ଫଟୋ ଭିଡ଼ିଓ ନେଉଥିଲା, ବହୁତ ଖୁସି ଲାଗୁଥିଲା। ତ ଆପଣ ଡେରି ନ କରିକି ଜଲ୍ଦି ଯାଆନ୍ତୁ ନିଜ ନିଜ ଜାଗା ମାନଙ୍କରେ, ମାନେ ନିଜ ନିଜ ଡିଷ୍ଟ୍ରିକ୍ଟ ମାନଙ୍କରେ। ଯେଉଁଠି ବି ଭିଡ଼ିଓ ଆପଣ ଦେଖୁଛନ୍ତି, ମୋତେ ଲାଗୁଛି ସେଇଠି ସବୁ ପଡ଼ିଥିବ। ଭଦ୍ରକ ହଉ, ଯାଜପୁର ହଉ, କଟକ ହଉ, ଭୁବନେଶ୍ୱର, ସବୁ ଜାଗାରେ ପଡ଼ିଛି। ଥରେ ଯାଇକି ବୁଲିକି ଆସନ୍ତୁ, ଜାଣନ୍ତୁ, ପିଲାମାନଙ୍କୁ ଗିଫ୍ଟ କରନ୍ତୁ, କାହା ବର୍ଥଡ଼େ ହଉ, କାହା ଆନିଭର୍ସରୀ ହଉ କି କାହା ଫ୍ରେଣ୍ଡସ୍ମାନଙ୍କୁ। ନିଜ ଆତ୍ମାକୁ ବହୁତ ଶାନ୍ତି ଲାଗିବ। ଆଉ thank you so much, ଆପଣ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ମୋ ଭିଡ଼ିଓକୁ ଫୁଲ୍ ଟାଇମ୍ ୱାଚ୍ କରିଥିବାରୁ। ରହିଲି।